ନିଜକୁ ଅନୁଭବ କରେ ଯେ ଭଗବାନଙ୍କର କିଛି ଗୋଟେ ନିର୍ଦ୍ଦେଶ ରହିଛି, ସେହି ସମୟ ତ ଆସିଲା 2017 ଠାରୁ ଏଇ ଚରିତ୍ରକୁ ନେଇକି ମୁଁ ପଦାର୍ପଣ କରିଛି। ତ ଏଠି ଆସିବାର ପ୍ରେରଣା ବି ଥାଏ ଯେ ମୁଁ ଆଜି ତାଙ୍କ ନାଁ ନେବା ପାଇଁ ବାଧ୍ୟ ହେଉଛି, ଯେ ମାଧ୍ୟମ ଠାକୁରଙ୍କ ନିର୍ଦ୍ଦେଶ ଦେଇଛନ୍ତି। ସିଏ ବୋଧେ ତାକୁ ସିଏ କହିଲେ, ସିଏ ଥିଲେ କଳ୍ପନା ମିଶ୍ର, ବ୍ରହ୍ମପୁର ୟୁନିଭର୍ସିଟି ସ୍ୱାସ୍ଥ୍ୟ କେନ୍ଦ୍ରର ସିଏ ଜଣେ କର୍ମଚାରୀ। ତ ଏଇ ଚରିତ୍ର ଶ୍ରୀକ୍ଷେତ୍ର ଆସିବା ପାଇଁ ଅନୁମତି ମୋତେ ସିଏ ହିଁ ଦେଇଥିଲେ ପ୍ରଥମ କରି। ତ ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଶ୍ରୀକ୍ଷେତ୍ରରେ ପହଞ୍ଚିଲି। ମୋର ବି ଏତେ ସାହସ ନଥିଲା, ଏହି ଚରିତ୍ରକୁ ନେଇକରି ସାରା ବିଶ୍ୱର ଠାକୁର ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଏହି ଅଭିନୟ କରିବି ମୋ ଜୀବନରେ କେବେ ବି ମୁଁ ଭାବିନଥିଲି। ଇଏ ଅନ୍ତରର ଭାବନା, ଏ ଭାବନା ପ୍ରତି ମୁହୂର୍ତ୍ତରେ ଆପଣ ଯଦି ଅନୁଭବ କରିବେ, ତ ଠାକୁର ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ କିଛି ନା କିଛି ସଙ୍କେତ ଦେବେ। ଭଗବାନ ସମସ୍ତ ହୃଦୟ ଭିତରେ ଥାଆନ୍ତି। ପ୍ରଥମେ ଆମେ ହୃଦୟକୁ ଚିହ୍ନିବା ଦରକାର। ତ ପ୍ରତି ମୁହୂର୍ତ୍ତରେ ଠାକୁର କେତେବେଳେ କେଉଁ ଲୀଳା କରିବେ ଆପଣ ଭାବି କେବେ କଳ୍ପନା କରିନଥିବେ।